ସେଟା ଏବେ ମୁଁ କହିବା ଠିକ୍ ହେବ ନାହିଁ, ଯେହେତୁ ଆମେ କହିଲି ଯେମିତି ସାର୍, ମହାରଣା ସେବକମାନଙ୍କ ସହିତ ଆପଣ ଆଲୋଚନା କଲା ପରେ ଯେମିତି ତାର ଯେଉଁ ମୋଡ଼ ନିଅନ୍ତି, ଏଇଟା ସ୍ୱାଭାବିକ ଭାବରେ ଯେଉଁମାନେ ପୁରୀବାସୀ ଅଛନ୍ତି ସେବକମାନେ, ତାଙ୍କଠୁ ଆପଣ ବି ଖବର ନେଇପାରିବେ ଏବଂ ଆପଣ ମଧ୍ୟ ଅବଗତ ଅଛନ୍ତି ଯେ ମହା ବଡ଼ ଠାକୁର ମହାପ୍ରଭୁ ବଳଭଦ୍ରଙ୍କ ରଥ ଯେତେବେଳେ ଯାଏ, ସେଥିରେ 14 ଚକ ଥିବାରୁ ତାର ଯେଉଁ ମୋଡ଼ ଦେଇକି ଯାଆନ୍ତି, ସେଟା ହୁଏତ ଠିକ୍ ହିସାବରେ ଠିକ୍ ଯାଇ ନପାରିବାରୁ ରହିଗଲେ। ଏବଂ ମୁଁ ଯେମିତି କହିଲି, ଆମ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସରକାରଙ୍କର ସବୁଠାରୁ ବଡ଼ ଗୁରୁତ୍ୱ ହେଲା ଯେ ଦେବ ନୀତି ଗୁଡ଼ିକ ଠିକ୍ ହିସାବରେ ସମ୍ପାଦନ ହେବ। ଗତକାଲି ସବୁ ନୀତି ଠିକ୍ ସମୟରେ ସମ୍ପାଦିତ ହୋଇଛି। 4ଟା ବେଳକୁ ରଥ ଟଣାର ନିର୍ଘଣ୍ଟ ରଖାଯାଇଥିଲା, ରଥ ଟଣା ମଧ୍ୟ 4ଟା ବେଳେ ହିଁ ଆରମ୍ଭ ହୋଇଛି। ଆମେ ବି ଦେଖୁଥିଲୁ ଚାରି ଯେଉଁଭଳି ଭାବେ ପହଣ୍ଡିରେ ଟିକେ ସାମାନ୍ୟ ବିଳମ୍ବ ହେଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ପହଣ୍ଡି ପୂର୍ଣ୍ଣାଙ୍ଗ ହେଇଗଲା। କିନ୍ତୁ 4ଟା ସମୟରେ ନିର୍ଦ୍ଧାର୍ଯ୍ୟ ସମୟ ରଖାଯାଇଥିଲା, 4ଟା 8 ମିନିଟ୍ ବୋଧହୁଏ, ମୁଁ ଘଣ୍ଟା ସେତେବେଳେ ଦେଖୁଥିଲି, 4ଟା 8 ମିନିଟ୍ ସମୟରେ ତାଳଧ୍ୱଜ ରଥ ଗଡ଼ିଲା, କିନ୍ତୁ 5ଟା 30 ମିନିଟ୍ ହେଇଗଲା ବାଗିଡ଼ିଆ ଧର୍ମଶାଳାରୁ ଆଗକୁ ଯାଇପାରିଲା। ସେଟା ମହାପ୍ରଭୁଙ୍କ ଇଚ୍ଛା, ମୁଁ ତ କହିବା ପାଇଁ ଚାହୁଁନାହିଁ ତା ଉପରେ। ମୁଁ ଯେମିତି କହିଲି, ଆମେ ସବୁ କିଛି ସମର୍ପଣ ମନୋଭାବ ନେଇକରି ନୀତିକାନ୍ତି ସବୁ ଠିକ୍ ହିସାବରେ ସମାପନ ହେଇଥିଲା ଏବଂ ରଥ ଗଡ଼ିଲା ନାହିଁ। କିନ୍ତୁ ଆଜି ଆପଣ ଦେଖିଛନ୍ତି, ବିଗତ ବର୍ଷମାନଙ୍କରେ ମଧ୍ୟ ଦ୍ୱିତୀୟ ଦିନ ହିଁ ରଥ ଟଣା ହୁଏ। ଆପଣ କହୁଛନ୍ତି ବେଶୀ ଦୂର ନ ଯାଇଥାଇପାରନ୍ତି, କିନ୍ତୁ ଏବେ ସୁନ୍ଦର ଭାବରେ ଆଜି ପୁରା ନିଜେ ମହାପ୍ରଭୁ ବଡ଼ ବଡ଼ ବଳଭଦ୍ର ମହାପ୍ରଭୁ ନିଜେ ଆସିକି କେତେ ସୁନ୍ଦର ଭାବରେ ଏବେ ତାଙ୍କ ରଥ ଲାଗିଗଲାଣି, ଦେବୀ ସୁଭଦ୍ରାଙ୍କ ରଥ ଲାଗିଗଲାଣି, ନନ୍ଦିଘୋଷ ରଥ ଆସୁଛନ୍ତି। ତେଣୁ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ବା ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସମାପନ ହୁଏ। ଆମେ ନିମିତ୍ତ ମାତ୍ର ଏବଂ ପ୍ରଶାସନ ତରଫରୁ ଆମେ କୌଣସି ଖାମଖିଆଲି ବା କୌଣସି ତ୍ରୁଟି କରିବା ପାଇଁ କେବେ ଚାହିଁବୁ ନାହିଁ କି କରିବେ ବି ନାହିଁ। ପୁଲିସ ପ୍ରଶାସନର ଭାଇମାନେ ଆପଣ ଦେଖୁଥିଲେ ଏବେ ରଥ ଟଣା ବେଳକୁ କେତେ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି, ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ କରୁଛନ୍ତି। ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସବୁ ନା କୋଉଠି ବୋଧ ହୁଏ ଆମେ ଦେଖିଲୁ ଯେ ଏଥର ଚଳିତ ବର୍ଷ କଡନ ପାସ୍ ଅଧିକ ଦିଆଯାଇଥିଲା କି? କାରଣ କଡନ ଭିତରେ ଏତେ ମାତ୍ରାରେ ମାନେ ଭକ୍ତ ରହିଗଲେ, ମାନେ କିଏ କେଉଁ ଆଡୁ ଆସିକିରି କଡନ ପାସ୍ ଖଣ୍ଡେ ଖଣ୍ଡେ ଧରିକିରି ବୁଲୁଛନ୍ତି। ମାନେ ମାନେ ଆମେ ଭାବୁଛେ ତାରି ଉପରେ ବିଶେଷ ତ୍ରୁଟି ହେଲା କି? ନା, ତ୍ରୁଟି ବୋଲି ମୁଁ କହିବିନି। ହୁଏତ ଅଧିକ ସଂଖ୍ୟାରେ ଥିଲା, ତାକୁ ଆମେ ତର୍ଜମା କଲେ ଜଣାପଡ଼ିବ ଯେ ଅନଧିକୃତ ବ୍ୟକ୍ତି ଯଦି କଡନ ଭିତରେ ପଶି ଯାଇଥିବେ, ଯଦି ଅଧିକା ନମ୍ବର ହେଇଥିବ ତାହେଲେ ହେଇଥିବ। କିନ୍ତୁ ଏବେ ଠାକୁରଙ୍କ ନୀତିକାନ୍ତି ଯେହେତୁ ଚାଲିଛି ଏବଂ ଆମର ରଥଯାତ୍ରାର ମୁଖ୍ୟ ପର୍ବ ହିସାବରେ ରଥ ଟଣା କାର୍ଯ୍ୟ ସମାପନ ହେବାକୁ ଯାଉଛି। ତ୍ରୁଟିକୁ ତର୍ଜମା କଲେ ସମସ୍ୟା ସମାଧାନ ହବ, କାରଣ ଯୋଉ ତ୍ରୁଟି ଗୁଡ଼ିକ ରହିଛି ତାକୁ ତ ଆପଣ କରିବେ। କାଲି ଆମେ ଦେଖିଥିଲୁ ଆପଣ ନିଜେ ରଥ ଉପରକୁ ଚଢ଼ିଗଲେ ଏବଂ ଗୋଟେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ ଯେ ରଥ ଉପରକୁ ଅଧିକ ସଂଖ୍ୟକ କେହି ଏକରେ ଅଣସେବାୟତ ହୁଅନ୍ତୁ କିମ୍ବା ସେବାୟତ ମଧ୍ୟ ସମ୍ମୁଖ ଭାଗରେ କେହି ନ ରହନ୍ତୁ। ହଁ, ସେଇଟା ଆମ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଯେ ରଥ ଉପରେ ଅନଧିକୃତ ବ୍ୟକ୍ତି କେହି ଯିବେ ନାହିଁ, ଅନଧିକୃତ ବ୍ୟକ୍ତି ଯିବେ ନାହିଁ, ଅନଧିକୃତ ସେବାୟତ ବି ଯିବେ ନାହିଁ ଯେଉଁମାନଙ୍କର ପାଳି ନାହିଁ। କିନ୍ତୁ ଆମେ ଦେଖିଲୁ କିଛି ଲୋକ ସେଥିରେ ଅମାନିଆ ହେଇକି ଯାଇଛନ୍ତି। ତେଣୁ ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲୁ ଆସିବା ପାଇଁ ଏବଂ ତାଙ୍କୁ କାଢ଼ି କାଢ଼ି ବି ଦେଇଥିଲୁ। ଏବଂ ଆପଣ ନିଜେ ଦେଖିଥିବେ ଯେ ଶ୍ରୀଜୀଉମାନଙ୍କର ଯେତେବେଳେ ରଥାରୂଢ଼ ହେଇଥିଲେ, ଖୁବ୍ ସୁନ୍ଦର ଭାବରେ ଦର୍ଶନ ଦେଉଥିଲେ। ଭକ୍ତମାନଙ୍କର ଆମେ ବି କିଛିଟା ନେଉଥିଲୁ ରିଆକ୍ସନ୍, ସେମାନେ ବି ବହୁତ ଖୁସିରେ ମହାପ୍ରଭୁମାନଙ୍କର ଦର୍ଶନ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। କୌଣସି ଭୁଲ ଭଟକା ଏବେ ଆମେ ଦେଖିବା ବି ଅଣସେବକ ମାନେ ରହିଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୋବାଇଲ ଯେଉଁମାନେ ଧରିଛନ୍ତି ତାଙ୍କ ବିରୁଦ୍ଧରେ ସିସିଟିଭି ନିଶ୍ଚିତ ଭାବରେ କରାଯିବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଅନଧିକୃତ ବ୍ୟକ୍ତି କେହି ଯିବେ ନାହିଁ ବା କେହି ମୋବାଇଲ ବ୍ୟବହାର କରିବେ ନାହିଁ। ପ୍ରାୟତଃ କେହି ମୋବାଇଲ ବ୍ୟବହାର କରିନାହାନ୍ତି, ପ୍ରାୟତଃ ମୁଁ ଜାଣିବାରେ କେହି କରିନାହାନ୍ତି। ଜଣେ ଯଦି କେହି, ଜଣେ ଦି ଜଣ ଯଦି କେହି କରିଥିବେ, କ'ଣ ଫଟୋଚିତ୍ରରେ ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁଠି ନା କେଉଁଠି ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି, ମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେଲା, ଯାହା ଆମେ ଦେଖିଛୁ ବଳଭଦ୍ର ମହାପ୍ରଭୁଙ୍କ ପହଣ୍ଡି ସମୟରେ ମାନେ କଡ଼ନରେ ଏତେ ଲୋକ ନଥିଲେ, ଏତେ ଭକ୍ତ ନଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ସହିତ ଶ୍ରୀମନ୍ଦିରରୁ ଯେଉଁ ପହଣ୍ଡି ଟିକେଟଧାରୀ, କେଉଁଠି ନା କେଉଁଠି ତ୍ରୁଟି ରହିଲା ପୋଲିସର ଯାଞ୍ଚ କରିବାରେ, କିଏ ପାସ୍ ରଖିଛନ୍ତି, ସେମାନେ ପଳେଇ ଆସିଲେ କି ହଠାତ୍ ଭିଡ଼ ଜମିଗଲା। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପଳେଇ ଆସିଲେ ଠିକ ବଡ଼ଦାଣ୍ଡକୁ, ଏତେ ମାତ୍ରାରେ ମାନେ କଡ଼ନ ଭିତରେ ଭିଡ଼ ହେଇଗଲା, ତାକୁ କଣ୍ଟ୍ରୋଲ ମଧ୍ୟ କରାଯାଇ ପାରିଲା ନାହିଁ। ଆମେ ସେଇ ବିଷୟକୁ ଯିବା ନାହିଁ ଏବେ। ଆମେ ମୁଁ ଯେମିତି କହିଲି, ଶ୍ରୀମନ୍ଦିର ତର୍ଜମା କରିବାର ଅଛି, କାରଣ ତର୍ଜମା ଏବେ ଆମର ବାକି ଯାହା ଦେବନୀତି ଅଛି, ନୀଳାଦ୍ରି ବିଜେ ସରିଲା ପରେ ଆମେ ହୁଏତ ନିଶ୍ଚିତ ଭାବରେ ଦେଖିବୁ। ଏବଂ ମୁଁ ଯେମିତି କହିଲି, କୌଣସି ଯଦି କିଛି ବିଚ୍ୟୁତି ଥିବ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆମ ପାଇଁ ନୀତିକାନ୍ତିର ସଫଳ ଶୃଙ୍ଖଳିତ ଆୟୋଜନ ହେଉଛି ଆମର ସବୁଠାରୁ ଗୁରୁତ୍ୱ। ଆଜି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଅଗଣିତ ଭକ୍ତ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଆମେ ଗତକାଲି ଆସିପାରିନଥିଲୁ, ବୋଧହୁଏ ମହାପ୍ରଭୁ କୁ ଆମେ ଡାକିଲୁ, ଏବଂ ଆଜି ଆସିଲୁ, ମହାପ୍ରଭୁଙ୍କ ଦର୍ଶନ ପାଇଲୁ। ତାଙ୍କୁ ମଧ୍ୟ ମହାପ୍ରଭୁ ଅପେକ୍ଷା କରି ରହିଥାଏ। ମୋର ତ ବ୍ୟକ୍ତିଗତ ମତ ସେୟା ଯେ ମୁଁ ଜଣେ ସାଧାରଣ ଜଗନ୍ନାଥ ଭକ୍ତ ହିସାବରେ, ମୁଁ ଶ୍ରୀ ଜଗନ୍ନାଥ ଭକ୍ତ ହିସାବରେ କହିବି, ଅନେକ ଭକ୍ତ ଦର୍ଶନ କରିପାରନ୍ତି ନାହିଁ ଯେତେବେଳେ ଥାଏ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ପୁରୀବାସୀ ବି ଅଛନ୍ତି, ସେ ତ ସମସ୍ତେ ଆସିପାରିନଥାନ୍ତି। ଏବଂ ଆଜି ଆମେ ଦେଖୁଛେ ଯେ ଯେଉଁମାନେ ଦର୍ଶନ କରିନଥିଲେ ସେମାନେ ବି ଦର୍ଶନ କଲେ, ଯେଉଁମାନେ ରହିଛନ୍ତି ବି ରଥ ବି ଟାଣିଛନ୍ତି। ତେଣୁ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ହୁଏତ ଇଚ୍ଛା ଥିଲା, ସେଇ ଯେଉଁ ସ୍ୱତନ୍ତ୍ର ଭକ୍ତ କିଏ ନିଶ୍ଚିତ ଭାବରେ ଥିବେ। ଅଗଣିତ ଭକ୍ତଙ୍କର ଇଚ୍ଛା ଆଜି ପାଖାପାଖି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। କେତେ ରାତି ପର୍ଯ୍ୟନ୍ତ ଆଜି ଦର୍ଶନ ହବ ଏବଂ ଗତକାଲି ମାନେ ଆସନ୍ତା କାଲି ଯେତେବେଳେ ପହଣ୍ଡି ହବ ତାକୁ କିଭଳି ଭାବେ ଶୃଙ୍ଖଳିତ ହବ ଏବଂ ଆଜି କେତେ ରାତି ପର୍ଯ୍ୟନ୍ତ ଦର୍ଶନ ମିଳିବ? ଆମର ଯାହା ନୀତି ସମ୍ପାଦନ ଉପରେ ନିର୍ଭର କରୁଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆମେ ଆପଣଙ୍କ ଜରିଆରେ ସୂଚନା ବଡସିଂହାର ଭୋଗ ଇଏ ବୋଧେ ସରିଲା ବେଳକୁ ରାତି 12ଟା ହେଇଯିବ, କାରଣ ଏପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ସରିନାହିଁ। ହେଇପାରେ, ମୁଁ କୌଣସି ନୀତି କେବେ ସରିବ କହିବାଟା ଧୃଷ୍ଟତା ହେବ, କିନ୍ତୁ ଯେତେ ଆମେ ସବୁକିଛି ସମାପନ ପାଇଁ ଯାହା ବ୍ୟବସ୍ଥା କରିବା କଥା କରିଛୁ। ସବୁ ସମ୍ପୃକ୍ତ ପାଳିଆ ସେବାୟତ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ସେଇ ନୀତି ଗୁଡ଼ିକ ସରିଲା ପରେ ଯାଇକି ବଡ଼ସିଂହାର ବେଶ ହେବ ଏବଂ ବାକି ମହାପ୍ରଭୁଙ୍କର ଅଲଗା ନୀତିକାନ୍ତି ହେବ, ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପ ପହଣ୍ଡି ବି ଆମ ପାଇଁ ଗୁରୁତ୍ୱ ରଖୁଛି, ତେଣୁ ଆମେ ତା ପାଇଁ ପ୍ରସ୍ତୁତ କରୁଛୁ।